ପାଠ 24 ୱ ଯୁକ୍ତ କ ରେ ହଲନ୍ ଯୁକ୍ତ ଅ ସମାନ ୱକଙ୍କ ୱ ଯୁକ୍ତ ଖ ରେ ହଲନ୍ ଯୁକ୍ତ ଅ ସମାନ ୱଖଙ୍କ ୱକଙ୍କ ୱଖଙ୍କ କ ଙ୍କ ଡ ଡା କଙ୍କଡ଼ା ତାଳବ୍ୟସ ଙ୍କ ଶଙ୍ଖ ଙ୍କ ଅଙ୍କ ପ ଙ୍କ ପଙ୍କ ଙ୍କ ରଙ୍କ ଡ ଙ୍କ ଡଙ୍କ ଲ ଅକଙ୍କ ଆକାର ଲଙ୍କା ଡ ଅକଙ୍କ ଆକାର ଡଙ୍ଗା ବ ଅକଙ୍କ ଆକାର ବଙ୍କା ଟ ଅକଙ୍କ ଆକାର ଟଙ୍କା ଢି ଅକଙ୍କ ହର୍ଷେଇ ଇଙ୍କି ଢିଙ୍କି କ ଅକଙ୍କ ହର୍ଷେଇ କଙ୍କି ଟି ହର୍ଷେଇ ଟି ଙ୍କ ଟିଙ୍କ ଝି ଙ୍କ ଝିଙ୍କ କ୍ୱାକାର କା ଙ୍କ ଡ଼ କାଙ୍କଡ଼ ସ ଅକଙ୍କ ର ଶଙ୍କର ଅ ଅଗଙ୍ଗ ଅସଙ୍ଗୁ ର ଅଙ୍ଗୁର ସ କେ ତ ସଂକେତ ସ ଦନ୍ତ୍ୟ ସ ଅକଙ୍କ ଏକାର ଲାଗଲା ସଂକେତ ସଂକେତ